ନମସ୍କାର, ମୁଁ ରବୀନ ଖଣ୍ଡାୟତରାୟ। ଆପଣଙ୍କର ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ, ସର୍ବସାଧାରଣ ଆଦି ପେପରମାନଙ୍କରେ ଆପଣମାନେ ପଢ଼ୁଥିବା ପ୍ରବନ୍ଧ ଗୁଡ଼ିକ ଜୀବନ ବେଦ ନାମକ ଏକ ଚ୍ୟାନେଲରେ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଏହି କ୍ରମରେ ମୋର ପ୍ରଥମ ପ୍ରବନ୍ଧ ଅମୃତ ପଥେ। ସଂସାର ରୂପୀ ବୃକ୍ଷରେ ଦୁଇଟି ଅମୃତ ଫଳ ଫଳିଥାଏ। ପ୍ରଥମଟି ମଧୁର ବଚନ ଓ ଅନ୍ୟଟି ସାଧୁ ସଙ୍ଗ। ବଚନରେ ଯଦି ଅମୃତ ଅଛି, ତେବେ ସେ ଅମୃତରେ ସମସ୍ତଙ୍କୁ ଆପ୍ୟାୟିତ କରିବାରେ ଆମର ଦରିଦ୍ରତା କାହିଁକି? କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଭଗବାନ ଆମକୁ ଦୁଇଟି ଆଖି, ଦୁଇଟି କାନ ଓ ଗୋଟିଏ ମାତ୍ର ଜିହ୍ୱା ଦେଇଛନ୍ତି, କାରଣ ଆମେ ଦେଖିବା ଓ ଶୁଣିବା ଅଧିକ, ମାତ୍ର କହିବା କମ୍। ପୁଣି ଯେତିକି ବି କହିବା, ତାହା ଯେମିତି କାହା ମନରେ କଷ୍ଟ ନ ଦିଏ, ସେଥିପ୍ରତି ଯତ୍ନବାନ ହେବା। ଜିହ୍ୱାର ଅବସ୍ଥିତି ପାଟି ଭିତରେ। ପାଟି ଯେତେ ବନ୍ଦ ରହିବ, ସେ ସେତେ ଆୟତ୍ତରେ ଥିବ। ନଚେତ୍ କେତେ ହୃଦୟ ଯେ କ୍ଷତାକ୍ତ କରିବ, ତାର ହିସାବ ନାହିଁ। କାରଣ ବାଣ ଦ୍ୱାରା ଆଘାତପ୍ରାପ୍ତ ଶରୀର ଔଷଧର ଲେପନ ଦ୍ୱାରା ଆରୋଗ୍ୟ ହୋଇପାରେ, ମାତ୍ର କୁବାକ୍ୟ ବାଣରେ ସୃଷ୍ଟ କ୍ଷତ କଦାପି ସୁସ୍ଥ ହୋଇପାରେ ନାହିଁ। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ। ଶ୍ରୀମା କୁହନ୍ତି, ଆମେ ସବୁ କିଛି ଲାଗି, ଏପରିକି ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟ ପୂରଣ ଲାଗି ମଧ୍ୟ ଭଗବାନଙ୍କ ଉପରେ ଭରସା କରିବା ଉଚିତ। କାରଣ ବିଭୁ ଆଶ୍ରିତ ପ୍ରାଣ କେବେ କୁପଥର ଯାତ୍ରୀ ହୋଇପାରେନା। ବୃକ୍ଷର ଦ୍ୱିତୀୟ ଫଳ ସାଧୁସଙ୍ଗର ମହିମା ଅବର୍ଣ୍ଣନୀୟ। କୋଟି ଜନ୍ମର ପୁଣ୍ୟ ବଳରୁ ସାଧୁ ସନ୍ଥ, ମୁନି ଋଷିମାନଙ୍କର ଦର୍ଶନ ଲାଭର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସାଧୁ ସ୍ୱୟଂ ପବିତ୍ର। ସେ ଯେଉଁଠି ବିଚରଣ କରନ୍ତି, ସେହିଠାରେ ହିଁ ପବିତ୍ରତା ବିଚ୍ଛୁରିତ ହୁଏ। ଯେକୌଣସି ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସନ୍ତି, ସେ ମଧ୍ୟ ପବିତ୍ର ହୋଇଯାଆନ୍ତି। ସ୍ୱୟଂ ଭଗବାନ ଭାଗବତରେ କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବୁଦ୍ଧିର ମନ୍ଦତାକୁ ଦୂର କରେ, ବଚନରେ ସତ୍ୟତାକୁ ପ୍ରତିଷ୍ଠିତ କରେ, ମଳିନତାକୁ ଦୂର କରି ସମ୍ମାନ ବୃଦ୍ଧି କରାଏ, ଚିତ୍ତବୃତ୍ତିକୁ ପ୍ରସନ୍ନ କରି ଦଶ ଦିଗରେ କୀର୍ତ୍ତି ବିସ୍ତାର କରେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ, କ୍ଷଣମିହ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଅର୍ଥାତ୍ କ୍ଷଣମାତ୍ର ସାଧୁସଙ୍ଗ ହେଉଛି ଭବସାଗରକୁ ପାରି ହେବା ପାଇଁ ନୌକା ସଦୃଶ, ଯାହାର ମାହାତ୍ମ୍ୟକୁ ବୁଝାଇବାକୁ ଯାଇ ପୂଜ୍ୟ ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ ଉଦାହରଣ ଦିଅନ୍ତି, କୁସୁମ ପରସେ ପଟ ନିସ୍ତରେ। କଦଳୀ ପାଟୁଙ୍ଗାର କିଛି ପୁଣ୍ୟବଳ ନାହିଁ, ମାତ୍ର କୁସୁମ ହେତୁରେ ସେ ମଧ୍ୟ ଠାକୁରଙ୍କ ଗଳାରେ ଲାଗି ହୋଇଥାଏ। ଠିକ୍ ସେହିପରି ସାଧୁ ରୂପକ କୁସୁମ ପରଶରେ ଆମେ ପଟ ସଦୃଶ ନିସ୍ତାର ପାଇଯିବା। ହେ ଅମୃତ ସନ୍ଧାନୀ ପୁଣ୍ୟାତ୍ମା, ମାନିବା ହେତୁରେ ଆମେ ମାନବ। ସାରା ଜୀବନ ଏମିତି ଯୁକ୍ତି ତର୍କ ବାକ ବିତଣ୍ଡାରେ ନ କଟାଇ ଆତ୍ମକଲ୍ୟାଣ ନିମିତ୍ତ ଚିନ୍ତା କରିବା ଦରକାର। ଆଉ ଏଥିପାଇଁ ଆବଶ୍ୟକ ହୁଅନ୍ତି ସଦ୍ଗୁରୁ, ସଦ୍ଗ୍ରନ୍ଥ ଆଉ ସର୍ବୋପରି ସତ୍ସଙ୍ଗ। ଠାକୁର ଶ୍ରୀ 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 ଉଦାସ ଜଗନ୍ନାଥ ଦାସଙ୍କ ମୁଖ ନିଃସୃତ ବାଣୀ, ନାବିକ ନ ଲୋଡ଼ି ନାବ ବାହିବା ଯେମନ୍ତ, ଗୁରୁଙ୍କୁ ନ ଲୋଡ଼ି ପ୍ରାଣ ମହିରେ ତେମନ୍ତ। ସଦ୍ଗୁରୁଙ୍କ କୃପା ବିନା, ଗୁରୁ ପ୍ରଦତ୍ତ ଜ୍ଞାନ ବିନା ଜୀବାତ୍ମା ପରମାତ୍ମାଙ୍କ ପାଖରେ ପହଞ୍ଚି ପାରେନି। ଗୁରୁ ଅଜ୍ଞାନ ଅନ୍ଧକାରର ଜ୍ଞାନର ଦୀପଶିଖା ଜାଳି ଦିଅନ୍ତି, ଶିଷ୍ୟକୁ କୁମାର୍ଗରୁ ସୁମାର୍ଗକୁ ନେଇଯାଆନ୍ତି ତଥା ଜୀବନର ଲକ୍ଷ୍ୟ ପଥରେ ପହଞ୍ଚାଇ ଦିଅନ୍ତି। ମାତ୍ର ସେଥିପାଇଁ ଶିଷ୍ୟକୁ ଉପଯୁକ୍ତ ହେବା ପାଇଁ ପଡ଼ିବ। ସ୍ୱାମୀ ବିବେକାନନ୍ଦ ସୂଚାଇଛନ୍ତି, ମାନବ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ, ସର୍ବୋଚ୍ଚ ଗୌରବର ଜିନିଷ ତଥା ସର୍ବୋଚ୍ଚ ଜ୍ଞାନର ସ୍ୱରୂପ ଯେଉଁ ଧର୍ମ, ତାହା ଧନ ବିନିମୟରେ କିଣି ହୁଏ ନାହିଁ କି ଗ୍ରନ୍ଥରୁ ମଧ୍ୟ ମିଳେ ନାହିଁ। ଜଗତରେ ସର୍ବତ୍ର ଘୂରି ଆସିପାର, କିନ୍ତୁ ଯେତେ ଦିନ ଯାଏଁ ତୁମେ ହୃଦୟରେ ଗୁରୁ ଗ୍ରହଣ କରିନାହଁ ଏବଂ କିମ୍ବା ଗୁରୁ ଗ୍ରହଣ କରିବାକୁ ଉପଯୁକ୍ତ ହୋଇନାହଁ, କେଉଁଠାରେ ହେଲେ ତାହା ଖୋଜି ପାଇପାରିବ ନାହିଁ। ବିଧାତୃ ନିର୍ଦ୍ଦିଷ୍ଟ ଗୁରୁଦେବଙ୍କୁ ଯେତେବେଳେ ଲାଭ କରିବ, ସଙ୍ଗେ ସଙ୍ଗେ ବାଳକବତ୍ ବିଶ୍ୱାସ ଓ ସରଳତାରେ ତାଙ୍କ ନିକଟରେ ପ୍ରାଣ ଖୋଲିଦିଅ। ତାଙ୍କୁ ସାକ୍ଷାତ ଈଶ୍ୱର ସ୍ୱରୂପ ଦେଖ। ଯେଉଁମାନେ ଏହିପରି ପ୍ରେମ ଶ୍ରଦ୍ଧା ହୋଇ ସତ୍ୟାନୁସନ୍ଧାନ କରନ୍ତି, ସେମାନଙ୍କ ନିକଟରେ ସତ୍ୟର ଭଗବାନ, ସତ୍ୟ ଶିବ ଓ ସୌନ୍ଦର୍ଯ୍ୟର ଆଲୋକ ତତ୍ତ୍ୱ ସମୂହ ପ୍ରକାଶ କରନ୍ତି। ଗୁରୁ ହିଁ ଧର୍ମ ଶିକ୍ଷାର୍ଥୀର ଚକ୍ଷୁ ଖୋଲି ଦିଅନ୍ତି। ଗୁରୁ ଆମର ଆତ୍ମାର ମୁକ୍ତି ସାଧନ କରନ୍ତି। ଗୁରୁଗୀତା ଗୁରୁଙ୍କର ଗୁଣଗାନ କରି ଲେଖନ୍ତି, ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି। ଯେ ବ୍ରହ୍ମାନନ୍ଦର ମୂର୍ତ୍ତି ବିଗ୍ରହ, ପରମ ସୁଖଦ ଓ ପରମ ଜ୍ଞାନର ପ୍ରତିମୂର୍ତ୍ତି, ଯେ ପବିତ୍ର, ପୂର୍ଣ୍ଣ, ଅଦ୍ୱିତୀୟ, ଅନନ୍ତ, ସୁଖ ଦୁଃଖର ଅତୀତ, ଅଚିନ୍ତ୍ୟ, ଭାବାତୀତ ଓ ତ୍ରିଗୁଣ ରହିତ, ସେହି ସଦ୍ଗୁରୁଙ୍କୁ ପ୍ରଣାମ କରୁଅଛି।